ଦୁର୍ଘଟଣାରେ ଗୁରୁତର ହେବା ପରେ ଅସହାୟ ଦିବ୍ୟାଙ୍ଗ ମା ଆଖିରୁ ଶୁଖୁନି ଲୁହ। ନିଆଳି ବ୍ଲକ ମାଧବ ପଞ୍ଚାୟତ ତାମ୍ପଡ଼ ଗାଁରେ ଘଟିଥିବା ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ଛାତ୍ର ଦେବାଶିଷ ନାୟକ। ଗତ 25 ତାରିଖରେ ଗୋଖାଦ୍ୟ ଆଣିବାକୁ ବଜାରକୁ ଯାଉଥିବା ବେଳେ ହୋଇଥିଲେ ବାଇକ୍ ଦୁର୍ଘଟଣାର ଶିକାର। ଦୁର୍ଘଟଣାରେ ଦେବାଶିଷଙ୍କ ଗୋଡ଼, ଆଙ୍ଗୁଠି, ମେରୁଦଣ୍ଡ, ମୁହଁ ହାଡ଼ ଭାଙ୍ଗିଯାଇଛି। ସେ ବର୍ତ୍ତମାନ ଭୁବନେଶ୍ୱରସ୍ଥିତ ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ଦେବାଶିଷଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ପୁଅର ଚିକିତ୍ସା ପାଇଁ ସହଯୋଗ ଲୋଡ଼ିଛନ୍ତି। ପଇସା ମୋତେ ଯାହା ଇଏ କରୁଛି, ଲୋକମାନେ ଯିଏ ଦାନ କରନ୍ତି ସେ ଖର୍ଚ୍ଚ କରିବେ, ମୋତେ ଲାଷ୍ଟ ହିସାବ ଦିଅ, ମୁଁ କହିଲି ମୋତେ ନେଇକି ହିସାବ ଦିଅନି, ମୁଁ ତ ଟଙ୍କାଟି ଦେଇନି, ମୋତେ କିଛି ଭଗବାନ ଏଥିରେ କି ଭାଇ ଭଉଣୀମାନେ ଭାରତବାସୀ ଯଦି ସାହାଯ୍ୟ କରନ୍ତି ଭଲ କରିକି ମୋ ପୁଅକୁ ମୋ ପାଖରେ ଆଣି ଛାଡ଼। ମୁଁ ସାହାଯ୍ୟ କିଛି ସରକାରଙ୍କ ଚାହୁଁଛି ଆଉ, ପ୍ରଧାନମନ୍ତ୍ରୀଙ୍କ ହଉ ମୁଖ୍ୟମନ୍ତ୍ରୀ ହଉ ଆଉ ଲୋକମାନଙ୍କ ସାହାଯ୍ୟ କିଛି ଚାହୁଁଛି ଆଜ୍ଞା। ଆପଣମାନେ ଟିକେ ଦୟାକରି ସାହାଯ୍ୟ କରନ୍ତୁ, ସେ ପିଲାଟି କେମିତି ସୁସ୍ଥ ହୋଇ ଘରକୁ ଆସୁ। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ କେମିତି ଭଲରେ ଭଲରେ ତାକୁ ସୁସ୍ଥରେ ଫେରେଇ ଦିଅନ୍ତୁ ଆମ ମନଙ୍କ ପାଖକୁ। କଲେଜ ଛାତ୍ର ଦେବାଶିଷଙ୍କ ଦୁର୍ଘଟଣା ପରେ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇଥିଲେ ମଧ୍ୟ ତାହା ସମୁଦ୍ରକୁ ସଂଖ୍ୟ ସଦୃଶ ହୋଇଛି। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ସରକାର କିମ୍ବା ପଦାନ୍ୟ ବ୍ୟକ୍ତି ବିଶେଷ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଦେବାଶିଷଙ୍କ ବାପା ସୁକାନ୍ତ ନାୟକ। ଗତ 25 ତାରିଖରେ ମୋ ଭାଇ ଆକ୍ସିଡେଣ୍ଟ ହୋଇ ଦାନା ପାଇଁ ଯାଉଥିଲା, ଆକ୍ସିଡେଣ୍ଟ ହେଇକି ତା ଗୋଡ଼ ଗୋଟେ ଗୋଡ଼ ନଳୀ ଗୋଡ଼ ଫାଟିଯାଇଛି, ତାପରେ ଆଙ୍ଗୁଠି ଗୋଟେ କଟିଯାଇଛି, ଆଉ ଗୋଡ଼ ଫରିଆ ଖସି ଟିକେ ଖସିଯାଇଛି, ଆଉ ଦାନ୍ତ ମାଡ଼ି ଫାଟିଯାଇଛି। ତାଙ୍କର ଆସ୍ଥିତି ଭଲ ନାହିଁ, ମୁଁ ଦେଶବାସୀଙ୍କୁ ପ୍ରାର୍ଥନା କରୁଛି ତାକୁ କିଛି କିଛି ଦାନ କଲେ ସିଏ ଭଲ ହେଇକି ମୋ ଭାଇ ଆସି ଘରେ ପୋଷିବ। ଏଇଭଳିଆ ଯେଉଁ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ସେ ବଡ଼ ଦୁର୍ଘଟଣା ଘଟିବା ପାଇଁ ତା ପାଖରେ ପଇସା ବାସ୍ତବରେ ନାହିଁ, ସେ ଖର୍ଚ୍ଚ କରିକି ଭଲ କରିପାରିବ ତା'ର ପଇସା ନାହିଁ। କିନ୍ତୁ ଯଦି ବା ତା ପାଖରେ ଅଛି ସରକାରଙ୍କ ଯୋଜନାରେ ପଇସା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଇସା ଅଛି, କାର୍ଡ଼ ଅଛି, କିନ୍ତୁ ସେ କାର୍ଡ଼ ବି ସଂଖ୍ୟକୁ ମାନେ ସମୁଦ୍ରକୁ ସଂଖେ। ଯଦି ଆପଣ ଦେବାଶିଷଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଦେବାଶିଷଙ୍କ ବାପାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଦାଦା ପୁଅ ଭାଇ ଚନ୍ଦନ କୁମାର ନାୟକଙ୍କ ଫୋନ୍ ପେ ନମ୍ବରରେ ଆର୍ଥିକ ସହଯୋଗ ପଠାଇ ପାରିବେ। ନିଆଳିରୁ ଶାନ୍ତନୁ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।